ମାଣ୍ଡିଆର ତ ହେଲ୍ଥ ବେନିଫିଟ୍ସ ଆମେ ସମସ୍ତେ ଜାଣିଛେ। ଏହା ପ୍ରଚୁର ମାତ୍ରାରେ ଆଇରନ୍, କ୍ୟାଲସିୟମ ଆଉ ଭିଟାମିନରେ ବି ଭରପୁର, ଯାହାକି ବ୍ଲଡ ପ୍ରେସର ଆଉ ସୁଗାର ଲେବୁଲ ବି ରିଡ୍ୟୁସ୍ କରିଥାଏ। ରୋଗୀଙ୍କଠୁ ଭଲ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଦରକାର। ମାଣ୍ଡିଆ ପେଟ ବି ଥଣ୍ଡା କରିଥାଏ। ଆଉ ଏମିତି ୱେରେ ଥରେ ମାଣ୍ଡିଆକୁ ବନାନ୍ତୁ, ନ ଖାଇବା ଲୋକ ବି ମାଗି ମାଗି ଖାଇବେ। ଆପଣ ଆକୁ ବ୍ରେକଫାଷ୍ଟରେ ଦେଇପାରିବେ, ଛୁଆଙ୍କ ଟିଫିନରେ ବି ଆଡ଼୍ କରିପାରିବେ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ଗୋଟେ ରାଗି ପୁଡିଂ ବା ମାଣ୍ଡିଆ ପୁଡିଂ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ମେଜରିଂ ବାଉଲରେ ଗୋଟେ ବାଉଲ ମାଣ୍ଡିଆ ପାଉଡର ନେଇଛି। ଆପଣ ବଜାରରୁ ଡାଇରେକ୍ଟ ମାଣ୍ଡିଆ ପାଉଡର ଆଣିପାରିବେ। ଆଉ ଯଦି ଗୋଟା ମାଣ୍ଡିଆ ଆଣୁଛନ୍ତି, ତାକୁ ଭଲ ଭାବରେ ଧୋଇକି ଶୁଖେଇ ନିଅନ୍ତୁ। ଭଲ ଭାବରେ ଶୁଖି ସାରିଲା ପରେ ୟାକୁ ମିକ୍ସଚର ଗ୍ରାଇଣ୍ଡରରେ ଏମିତି ପାଉଡର ବନେଇ ଦିଅନ୍ତୁ। ଯେଉଁ ବାଉଲରେ ଏଠି ମୁଁ ମାଣ୍ଡିଆ ନେଇଥିଲି, ସେଇ ବାଉଲରେ ଦେଖନ୍ତୁ, ଏଠି ମୁଁ ମାପିକି 3 ବାଉଲ ପାଣି ନେଉଛି। ଆପଣ କୌଣସି ଗୋଟେ ମେଜରିଂ ଗ୍ଲାସ୍, କପ୍ ବା ବାଉଲ ସେଟ୍ କରନ୍ତୁ, ଯେଉଁଥିରେ ଆପଣ ମାପିକି ନେବେ। ଯେଉଁଥିରେ ମାପିକି ନେବା ଦ୍ୱାରା ଆମର ଯେଉଁ ମାଣ୍ଡିଆ ପୁଡିଂ ବା ରାଗି ପୁଡିଂ ବନେଇବା, ସେ ପୁରା ପରଫେକ୍ଟ ବନିବ। ଏଇଥିରେ ମୁଁ 3 ବାଉଲ ପାଣି ଆଡ୍ କରିସାରିଲିଣି। ଏବେ ଆମର ଭଲ ଭାବରେ ରାଗି ସହିତ ଆମର ପାଣିକି ଭଲ ଭାବରେ ମିକ୍ସ କରିନେବା, ଯେମିତିରେ ଏଥିରେ ଗେଟା ଗେଟା ବାନ୍ଧିବନି ବା ବିଣ୍ଡା ବାନ୍ଧିବନି। ଭଲ ଭାବରେ ଇଏ ମିଶିଗଲା ପରେ ଆମର ମାଣ୍ଡିଆ ପୁଡିଂ ଯୋଉଟା ବନିବ, ସେ ବହୁତ ପ୍ଲେନ୍ ପ୍ଲେନ୍ ବନିବ। ଦେଖନ୍ତୁ, ମୁଁ ପାଣିକି ଭଲ ଭାବରେ ମାଣ୍ଡିଆ ସହିତ ପୁରା ମିଶେଇ ସାରିଲିଣି। ଏବେ ଆମର ଏ ବାଟରକୁ ଆମେ ସାଇଡ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇଛି ଗ୍ୟାସ୍ ଉପରେ। ଆପଣ ନନଷ୍ଟିକ୍ ପ୍ୟାନ୍ ଜାଗାରେ କୌଣସି ଗୋଟେ ମୋଟା କଡ଼େଇ ବା ଡେକ୍ଚିର ବି ୟୁଜ୍ କରିପାରିବେ। ଏବେ ଆମେ ଯୋଉ ବାଟର, ରାଗିର ବାଟର ବନେଇଥିଲେ, ଏବେ ଏଇଥିରେ ଆଡ୍ କରିନେବା। ଏବେ ରାଗି ବାଟର ତ ମୁଁ ଦେଇ ସାରିଲିଣି। ଏବେ ଆମେ ଯୋଉଥିରେ ମାପିକି ନେଇଥିଲେ ରାଗି ପାଉଡର, ସେଇ ବାଉଲରେ ମୁଁ ଏଠି 3/4 କପ୍ ଗୁଡ଼ ଦେଇଛି। ଆମର ମିଠାଟା ଆପଣ କମ୍ ଅଧିକ ଆପଣଙ୍କ ହିସାବରେ କରିପାରିବେ। ଆଉ ଏଠି ଗୁଡ଼ ଜାଗାରେ ଚିନି ବି ୟୁଜ୍ କରିପାରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଟିକେ ଏଠି ଲୁଣ ଆଡ୍ କରୁଛି। ଆଉ 1 ଟେବୁଲ ସ୍ପୁନ୍ ଏଠି ମୁଁ ଦେଶୀ ଗୁଆ ଘିଅ ଦେଉଛି, ଯାହାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ବେଶୀ ହେଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ଏଠି ଘିଅକୁ ସ୍କିପ୍ ବି କରିପାରିବେ। ଏବେ ଆକୁ ଆମେ ପୁରା କଣ୍ଟିନ୍ୟୁଅସ୍ ଚଲେଇବା, ଯେଉଁ ପର୍ଯ୍ୟନ୍ତ ଆମର ରାଗି ବା ମାଣ୍ଡିଆ ଭଲ ଭାବରେ ନ ସିଝିଛି ଆଉ ୟାର ପାଣି ଅଂଶ ପୁରା କମ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ ଆମେ କଣ୍ଟିନ୍ୟୁଅସ୍ ଏମିତି ଚଲେଇବା। ଆପଣ ଦେଖିପାରୁଥିବେ, ଇଏ ଧୀରେ ଧୀରେ କଲର୍ ଚେଞ୍ଜ ହେଇ ହେଇ ଚାଲିଛି। ଆକୁ ଏମିତି ବନେଇଲା ବେଳେ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଯେମିତି ଆମର ରାଗି ବା ମାଣ୍ଡିଆ ଟିକେ ଭଲ ଭାବରେ ସିଝି ପାରିବ। ଏଇଠି ଆପଣ ଦେଖିପାରୁଥିବେ, ଇଏ କେତେ ବହଳିଆ ହେଇ ଆସିଲାଣି ଆଉ ଆମର ମାଣ୍ଡିଆ ଭଲ ଭାବରେ ଟିକେ ସିଝି ସିଝି ବି ଆସିଲାଣି। ଇଏ ପୁରା ବହଳିଆ ହେଇ ହେଇ ଚାଲିଛି ଆଉ କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ଏଇଠି ଟିକେ ଭଲ ଫ୍ଲେଭର ଆଣିବା ପାଇଁ ମୁଁ ଟିକେ ଗୁଜୁରାତି ଆଉ ଗୋଲମରିଚକୁ ପାଉଡର ବନେଇକି ଦେଇ ଦେଇଛି, ଯୋଉଟାକି ବାସ୍ନା ବହୁତ ବଢ଼ିଆ ଆସିବ ଆଉ ଯୋଉଟାକି ଆମର ରାଗିର ପୁଡିଂ ବନିବ, ସେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ୟାକୁ ଭଲ ଭାବରେ ମିଶେଇ ନେବା ଆଉ ପୁଣି ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ କଣ୍ଟିନ୍ୟୁଅସ୍ ଚଲେଇବା, ପୁରା ଭଲ ଭାବରେ ବହଳିଆ ହେଲା ପର୍ଯ୍ୟନ୍ତ। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି କ୍ଲିକ୍ କରନ୍ତୁ। ମୁଁ ଅପଲୋଡ଼ କରିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ଦେଖିପାରୁଛନ୍ତି, ମୁଁ କଣ୍ଟିନ୍ୟୁଅସ୍ ଆକୁ ଚଲେଇ ଚଲେଇ ଆମର ରାଗି କେତେ ବଢ଼ିଆ ଭାବରେ ବହଳିଆ ହେଇଗଲାଣି ଆଉ ଇଏ ପୁରା ପରଫେକ୍ଟ ଭାବରେ ବନିକି ରେଡି ହେଇସାରିଲାଣି। ଆପଣ ଆକୁ ଏମିତି ଭଲ ଭାବରେ ଥଣ୍ଡା କରିକି ଖାଇପାରିବେ, ଯାହାକି ପେଟ ଥଣ୍ଡା କରିଥାଏ। ଆଉ ଯଦି ଆଖିକି ଆଉ ଟିକେ ଭଲ ଦେଖାଯିବା ପାଇଁ ଚାହୁଁଛନ୍ତି, ଏବେ ଏମିତି ଗୋଟେ କୌଣସି ଗୋଟେ ପ୍ଲେଟ୍ ନିଅନ୍ତୁ। ପ୍ଲେଟ୍ରେ ତେଲ କି ଘିଅ କିଛି ବି ମାରିବାକୁ ପଡ଼ିବନି। ଆପଣ ଯଦି ଚାହିଁବେ, ଖାଲି ପାଣି ବି ମାରିପାରିବେ। ଆଉ ତା ଉପରେ ଆମେ ଯେଉଁ ମାଣ୍ଡିଆର ଯାଉ ବନେଇଲେ, ତାକୁ ଭଲ ଭାବରେ ଦେଇଦେବା। ଏବେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁଯାକ ମାଣ୍ଡିଆ ଆମର ପ୍ଲେଟ୍କୁ ବାହାର କରିସାରିଲିଣି। ଏବେ ଏମିତି ଗୋଟେ ପିଠା ଖଡ଼ିକା ବା କୌଣସି ଚାମଚ ସାହାଯ୍ୟରେ ଏମିତି ତାକୁ ଟିକେ ସ୍ପ୍ରେଡ୍ କରିନେବା। ତାର ଉପର ଲେୟାରଟା ଟିକେ ପ୍ଲେନ୍ ରହିଲେ ଆମର ଆଖିକି ଦେଖିବାକୁ ଭଲ ଦେଖାଯାଇଥାଏ। ତେଣୁ ଆକୁ ଆମେ ଭଲ ଭାବରେ ଏମିତି ସ୍ପ୍ରେଡ୍ କରିକି ଟିକେ ଆକୁ ହାଲକା ପ୍ଲେଟ୍କୁ ଆମେ ବାଡ଼େଇ ନେବା। ଏମିତି କରିବା ଦ୍ୱାରା ଆମର ରାଗିର ପୁଡିଂ ବା ମାଣ୍ଡିଆ ପୁଡିଂ ଯେଉଁଟା ବନିବ, ତାର ପିସ୍ ଗୁଡ଼ା ବହୁତ ପ୍ଲେନ୍ ପ୍ଲେନ୍ ବନିବ ଆଉ ଆଖିକି ଦେଖିବାକୁ ଭଲ ଦେଖାଯିବ। ଏଇଠି ମୁଁ ଆପଣଙ୍କୁ ଟିକେ ଦେଖାଉଛି। ଏମିତି ଗୋଟେ କୌଣସି ଗୋଟେ ପିଠା ଖଡ଼ିକା ବା ପ୍ଲେନ୍ ଚାମଚ ସାହାଯ୍ୟରେ ଏମିତି ଉପର ଲେବୁଲଟା ଟିକେ ହାଲକା ଭାବରେ ପ୍ଲେନ୍ କରିନିଅନ୍ତୁ ଆଉ ପ୍ଲେଟ୍କୁ ଏମିତି ହାଲକା ଟିକେ ବାଡ଼େଇକି ତାକୁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ଯଦି ରାତିରେ ବନାଉଛନ୍ତି, ତାକୁ ଓଭର ନାଇଟ୍ ବାହାରେ ରଖିଦିଅନ୍ତୁ। ପୁରା ଭଲ ଭାବରେ ଥଣ୍ଡା ହେଇଯିବ, ଯାହାକି ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟ କରିପାରିବେ। ଏବେ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଟିକେ ଦେଖାଉଛି, କେତେ ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଯାଇଛି ଆଉ ଇଏ ପୁରା ପରଫେକ୍ଟ ଭାବରେ ସେଟ୍ ବି ହେଇଯାଇଛି। ଆପଣଙ୍କୁ କିଛି ବି ଆଉ କରିବାକୁ ପଡ଼ିବନି। ଆପଣ ଆକୁ ଏମିତି ପିସ୍ ପିସ୍ କରିକି କାଟିକି ଖାଇପାରିବେ। ପିଲାଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଆଡ଼୍ କରିକି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ୟାକୁ କାଟିକି ଦେଖାଉଛି। ଛୁରୀରେ ଟିକେ ପାଣି ବା ତେଲ ଟିକେ ଆଡ୍ କରିଦିଅନ୍ତୁ। ଯଦି ବେଶୀ ହେଲ୍ଦି ଚାହୁଁଛନ୍ତି, ଏଥିରେ ପାଣି ଟିକେ ଦେଇକି ଏମିତି ଗୋଟେ ଗୋଟେ ପିସ୍ କରିକି ୟାକୁ କାଟି ନିଅନ୍ତୁ। ମୋ ଭିଡ଼ିଓ ଆପଣ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଏମିତି କାଟିକି ୟାକୁ ଦେଖାଉଛି। କେତେ ବଢ଼ିଆ ଭାବରେ ଇଏ ପୁରା ପିସ୍ ହେଇକି ବାହାରି ଯାଉଛି। ଭଲ ଭାବରେ ସେଟ୍ ହେଇଯାଇଛି ବା ଆମର ରାଗି ପୁଡିଂ ପୁରା ପରଫେକ୍ଟ ଭାବରେ ଏଠି ବନିଯାଇଛି। ଏବେ ମୁଁ ଆପଣଙ୍କୁ ଏଥିରୁ ଗୋଟେ ପିସ୍ କାଟିକି ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ପ୍ଲେନ୍ ଦେଖାଯାଉଛି। ଆଉ ପୁରା ଛୁଆଙ୍କୁ ତ ବହୁତ ପସନ୍ଦ ଆସିବ। ଏମିତି ପୁରା ଚକୋଲେଟ୍ ଚକୋଲେଟ୍ ଟାଇପ୍ର ଇଏ ଦେଖାଯିବ ଆଉ ଖାଇବାକୁ ମଧ୍ୟ ସମସ୍ତଙ୍କୁ ପସନ୍ଦ ଆସିବ। ଛୁଆଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ୟାକୁ ଖାଇପାରିବେ। ଏମିତି ଗୋଟେ ଅତି ସିମ୍ପଲ୍ ଆଉ ହେଲ୍ଦି ରେସିପି ଆପଣ ବି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ପରିବାରର ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣଙ୍କର କେମିତି ହେଉଛି, ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ପେଟ ବି ଥଣ୍ଡା ରହିବ ଆଉ ହେଲ୍ଦି ବି ରହିବ। ରହୁଛି, ଦେଖା ହେବ ନେକ୍ସଟ ଏକ ନୂଆ ଭିଡ଼ିଓ ସହିତ।